ଜଲ୍ଦି ସେ ଡାଉନଲୋଡ଼ କରନ୍ତୁ ଭୋରଫୋନ୍ ଆପ୍ଲିକେସନ୍, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ବହୁତ ତୁରନ୍ତ ପାଆନ୍ତୁ। ପେଟିଏମ୍ କ୍ୟାସ୍ 50 ଟଙ୍କା, ଜଲ୍ଦି କରନ୍ତୁ। ଆପଣମାନେ ସମସ୍ତେ ବିବାହ ଘରକୁ ଯାଇଥିବେ ଏବଂ ଏଇ ବାହାଘରରେ ଭୋଜି ଭାତ ଖାଇ ବରଯାତ୍ରୀରେ ମଧ୍ୟ ଯାଇଥିବେ ଏବଂ ବିବାହ କାର୍ଯ୍ୟରେ ସମ୍ପନ୍ନ କରିକି ଆନନ୍ଦ ଉଠାଇଥିବେ। କିନ୍ତୁ ମୁଁ ଆଜି ଆପଣମାନଙ୍କୁ ଏହି ବିବାହ ଭିତରେ ଏକ ଏଭଳି ଘଟଣା କହିବାକୁ ଯାଉଛି ଯାହା ଶୁଣିଲେ ଆପଣମାନଙ୍କର ହୋସ୍ ଉଡ଼ିଯିବ। ତ ଚାଲନ୍ତୁ ଜାଣିବା ପ୍ରକୃତରେ ଘଟଣାଟି କ'ଣ। ହ୍ୟାଲୋ ଫ୍ରେଣ୍ଡ, ମୁଁ ରାନୀ, ଆପଣମାନେ ଦେଖୁଛନ୍ତି SLTV ଓଡ଼ିଆ। ବିହାରର ଏକ ଘଟଣା ଏବେ ଚର୍ଚ୍ଚାରେ ରହିଛି। ବାହାଘର ପୂର୍ବରୁ ବେଦିରେ ବରକୁ ଚପଲରେ ସେକିଛି କନ୍ୟା। ସୂଚନା ଅନୁସାରେ ଘଟଣାଟି ବିହାରର ମୁଜଫରପୁର ଜିଲ୍ଲାରେ ହୋଇଛି। ଏହି ଅଞ୍ଚଳର ମିଥନପୁରାର ମଲ୍ଲି ଘାଟରେ ମୁସହରିକୁ ବିବାହ କରିବାକୁ ବରଯାତ୍ରୀ ନେଇ ପହଞ୍ଚିଲା ଅଶୋକ କୁମାର ପାଶୱାନ। ବିବାହ ପ୍ରସ୍ତୁତି ଆରମ୍ଭ ହେବାକୁ ଥିବା ବେଳେ ହଠାତ୍ ଜଣାପଡ଼ିଲା ଅସଲ ଘଟଣା। ବିବାହ ବେଦିରେ ପହଞ୍ଚିଲେ ଜଣେ ମହିଳା ଏବଂ ଖୋଲି ଦେଇଥିଲେ ସବୁ ଘୁମର। ଖବର ଅନୁଯାୟୀ ସେ ମହିଳା ଥିଲେ ବର ସାଜି ଆସିଥିବା ଅଶୋକଙ୍କ ପତ୍ନୀ। ଘରେ ପତ୍ନୀ ଥାଉ ଥାଉ ଅଶୋକ ତାଙ୍କୁ ଶ୍ୱଶୁର ଘରେ ଛାଡ଼ିଦେଇ ଆସିଥିଲେ। ଅଶୋକଙ୍କ ପତ୍ନୀ 3 ମାସର ଗର୍ଭବତୀ ମଧ୍ୟ ଥିଲେ। ତେବେ ତାଙ୍କୁ ନ ଜଣାଇ ପୁଣି ଥରେ ବିବାହ କରିବାକୁ ଅଶୋକ ଜାଲ ବିଛାଇଥିଲେ। ପ୍ରଥମ ପତ୍ନୀଙ୍କ ପାଖକୁ ନ ଯିବାରୁ ତାଙ୍କର ସନ୍ଦେହ ହୋଇଥିଲା ଏବଂ ସେ ଖବର ନେବାରୁ ଜଣାପଡ଼ିଲେ କି ତାଙ୍କ ସ୍ୱାମୀ ଦ୍ୱିତୀୟ ବିବାହ କରିବାକୁ ଯାଉଛନ୍ତି। ସେ ତୁରନ୍ତ ସେଠାରେ ପହଞ୍ଚିଥିଲେ ଏବଂ ସମସ୍ତ ଖବର ଜଣାଇଥିଲେ। ଏତେ ସବୁ ଜାଣିବା ପରେ କନ୍ୟା ବେଶରେ ଥିବା ମୁସହରୀ ଉଠିଯାଇ ଢୋ ଢୋ କରି ବର ଗାଲରେ ଚପଲରେ 2 ପାହାର ସେକି ଦେଇଥିଲେ। ବରର ଏକଦମ କେ ବିବାହ ନିଶା ଛାଡ଼ି ଯାଇଥିଲା। ତ ଫ୍ରେଣ୍ଡ, ଆପଣମାନେ ଜାଣିଲେ ଏହି ଘଟଣାର ପ୍ରକୃତ ସତ୍ୟ। ତ କମେଣ୍ଟ କରି ଆପଣମାନେ ଜଣାନ୍ତୁ ପ୍ରକୃତରେ ଏହା ଯାହା ହେଇଛି ଠିକ୍ ନା ଭୁଲ। ଏଭଳି ଠକ, ଏଭଳି ପଶୁକୁ କିଭଳି ଶାସ୍ତି ଦେବା ଦରକାର। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ତ ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ।